10/1/2023 ତାରିଖ ଦିନ ସବ୍ ଇନ୍ସପେକ୍ଟର ସଞ୍ଜୟ କୁମାର ପ୍ରଧାନ ନିଜର କର୍ମଚାରୀମାନଙ୍କ ସହ ମୋହନାରୁ ଲୁହାଗଡ଼ି ଅଞ୍ଚଳରେ ପେଟ୍ରୋଲିଂ କରୁଥିଲେ। ସେତେବେଳେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ଲାଡ଼ିବନ୍ଧ ନିକଟରେ ଏକ ଯାତ୍ରୀବାହୀ ଅଟୋ ଓଲଟି ପଡ଼ିଛି ଓ ସେଥିରେ ଥିବା ଯାତ୍ରୀମାନେ କ୍ଷତାକ୍ତ ହୋଇ ପଡ଼ିଛନ୍ତି। ତୁରନ୍ତ ସେ ସେଠାକୁ ଯାଇ ସମସ୍ତ ଆହତ ଯାତ୍ରୀଙ୍କୁ ଚିକିତ୍ସାଳୟ ପଠାଇବା ସହ ଘଟଣାର ତଦନ୍ତ କରି ଜାଣିବାକୁ ପାଇଲେ ଯେ ଅଟୋରେ ଧାର୍ଯ୍ୟ କ୍ଷମତାଠୁ ଅଧିକ ଲୋକ ବସିଥିଲେ ଓ ଅଟୋ ଚାଳକ ବିକାଶ କୁମାର ସିଂ ବେପରୱା ଭାବେ ଗାଡ଼ି ଚଳାଇଥିବାରୁ ଏଭଳି ଦୁର୍ଘଟଣା ଘଟିଲା। ତେଣୁ ସେ ନିଜ ଆଡ଼ୁ ମୋହନା ଥାନାରେ ମାମଲା ନମ୍ବର 7ରେ ଏକ ମାମଲା ରୁଜୁ କରିଥିଲେ ଓ ତତ୍କାଳୀନ ଏଏସ୍ଆଇ ଦିବାକର ପ୍ରଧାନ ଉକ୍ତ ମାମଲାର ତଦନ୍ତ କରି ଉକ୍ତ ଆସାମୀଙ୍କୁ କୋର୍ଟ ଚାଲାଣ କରିଥିଲେ। ଉପସ୍ଥିତ ସାକ୍ଷୀଙ୍କ ବଳିଷ୍ଠ ବୟାନ ତଥା ପ୍ରମାଣକୁ ଭିତ୍ତି କରି ଏହି ମାମଲାର ଶୁଣାଣି କରି ମାନ୍ୟବର ଜେଏମ୍ଏଫ୍ସି ଶୁଭଜିତ ବେହେରା ଭାରତୀୟ ପିଙ୍ଗଳ କୋଡର ଧାରା 279 ବେପରୱା ଭାବେ ଗାଡ଼ି ଚଳାଇବାରେ ଉକ୍ତ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି 1000 ଟଙ୍କା ଜରିମାନାରେ ଦଣ୍ଡିତ କରିଛନ୍ତି। ସରକାରଙ୍କ ପକ୍ଷରୁ ଏପିପି ଶ୍ରୀ ଏସ୍ ବୈଦ୍ୟନାଥ ସିଂ ଏହି ମାମଲାର ସଫଳ ପରିଚାଳନା କରିଥିବାର ଖବର ଭାରପ୍ରାପ୍ତ cadre public prosecutor Rajesh Kumar Mishra ସୂଚନା ଦେଇଛନ୍ତି।